ପ୍ରଥମ ଦିନିକିଆ ପୂର୍ବରୁ ଟିମ୍ ଇଣ୍ଡିଆକୁ ଝଟକା। ଅଭ୍ୟାସ ସମୟରେ ଆହତ ହେଲେ ଏହି ବିସ୍ଫୋରକ ଖେଳାଳି। ତେବେ ସୂଚନା ଅନୁସାରେ ୱିକେଟ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଅଭ୍ୟାସ ସମୟରେ ଆଘାତ ପାଇଛନ୍ତି, ଯାହା ପରେ ତାଙ୍କୁ ପଡ଼ିଆ ଛାଡ଼ିବାକୁ ପଡ଼ିଛି। ଭାରତ ବନାମ ନ୍ୟୁଜିଲାଣ୍ଡ ଦିନିକିଆ ସିରିଜର ପ୍ରଥମ ମ୍ୟାଚରେ ବଦୋଦରାରେ ବିସିଏ ଷ୍ଟାଡିୟମରେ ଖେଳାଯିବ। ରିଷଭ ପନ୍ତଙ୍କ ବିଷୟରେ ଏହି ଖବର ପ୍ରଶଂସକଙ୍କ ପାଇଁ ଚିନ୍ତା ବଢ଼ାଇଛି। ରିଷଭ ପନ୍ତ ଅଗଷ୍ଟ 2024ରେ ତାଙ୍କର ଶେଷ ଦିନିକିଆ ଖେଳିଥିଲା। ସେ କିଛି ସମୟ ଧରି ଆଘାତ ସହିତ ସଂଘର୍ଷ କରୁଛନ୍ତି। ତାଙ୍କୁ କେଏଲ ରାହୁଲଙ୍କ ସହିତ ଦ୍ୱିତୀୟ ୱିକେଟ କିପର ଭାବରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଦିନିକିଆ ଦଳରେ ସାମିଲ କରାଯାଇଛି। ପ୍ରଥମ ଦିନିକିଆରେ କେଏଲ ରାହୁଲଙ୍କୁ ୱିକେଟ କିପର ଭାବରେ ସ୍ଥାନ ଦିଆଯିବାର ସମ୍ଭାବନା ଅଛି। ରିପୋର୍ଟ ଅନୁଯାୟୀ, ନେଟ୍ସରେ ଥ୍ରୋଡାଉନ୍ ବିଶେଷଜ୍ଞଙ୍କ ବିପକ୍ଷରେ ଖେଳୁଥିବା ସମୟରେ ରିଷଭ ପନ୍ତ ଆଘାତ ପାଇଥିଲେ। ତାଙ୍କ ଅଣ୍ଟା ଉପରେ ବଲ୍ ବାଜିଥିଲା। ତାପରେ ସେ ପଡ଼ିଆ ଛାଡ଼ି ଦେଇଥିଲେ। ତଥାପି ସେ ପୂର୍ବରୁ 50 ମିନିଟ୍ ପାଇଁ ବ୍ୟାଟିଂ ଅଭ୍ୟାସ କରିଥିଲେ ଏବଂ ଭଲ ଫର୍ମରେ ଥିବା ଦେଖାଯାଉଥିଲେ। ତଥାପି ରିଷଭ ପନ୍ତଙ୍କ ଆଘାତ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସରକାରୀ ସୂଚନା ପ୍ରକାଶ କରାଯାଇ ନାହିଁ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ଦିନିକିଆ ରବିବାର, ଜାନୁଆରୀ 11 ତାରିଖରେ ଭଦୋଦରାରେ ବିସିଏ ଷ୍ଟାଡିୟମରେ ଖେଳାଯିବ। ଶୁଭମନ ଗିଲଙ୍କ ଅନୁପସ୍ଥିତିରେ ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜରେ ଦଳର ଅଧିନାୟକତ୍ୱ କରୁଥିବା କେଏଲ ରାହୁଲଙ୍କୁ ୱିକେଟ କିପର ବ୍ୟାଟ୍ସମ୍ୟାନ୍ ଭାବରେ ସାମିଲ କରାଯାଇପାରେ। ରୋହିତ ଶର୍ମା, ଶ୍ରେୟସ ଆୟର, ଶୁଭମନ ଗିଲ, ବିରାଟ କୋହଲି, ଯଶସ୍ୱୀ ଜୟସ୍ୱାଲ, ନୀତିଶ କୁମାର ରେଡ୍ଡୀ, ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର, କେଏଲ ରାହୁଲ, ରିଷଭ ପନ୍ତ, ଅର୍ଶଦୀପ ସିଂ, ହର୍ଷିତ ରଣା, କୁଲଦୀପ ଯାଦବ, ମହମ୍ମଦ ସିରାଜ ଏବଂ ପ୍ରସିଦ୍ଧ କୃଷ୍ଣ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ଦିନିକିଆ ଅପରାହ୍ନ 1:30ରେ ଆରମ୍ଭ ହେବ। ମ୍ୟାଚଟି ଷ୍ଟାର ସ୍ପୋର୍ଟସ ନେଟୱାର୍କ ଚ୍ୟାନେଲରେ ସିଧା ପ୍ରସାରଣ କରାଯିବ। ଜିଓ ହଟଷ୍ଟାର ଆପ୍ ଏବଂ ୱେବସାଇଟରେ ଲାଇଭ୍ ଷ୍ଟ୍ରିମ୍ ଉପଲବ୍ଧ ହେବ। ରିଷଭ ପନ୍ତ ଅଗଷ୍ଟ 2024ରେ ତାଙ୍କର ଶେଷ ଦିନିକିଆ ଖେଳିଥିଲେ। ସେ କିଛି ସମୟ ଧରି ଆଘାତ ସହିତ ସଂଘର୍ଷ କରୁଛନ୍ତି। ତାଙ୍କୁ କେଏଲ ରାହୁଲଙ୍କ ସହିତ ଦ୍ୱିତୀୟ ୱିକେଟ କିପର ଭାବରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଦିନିକିଆ ଦଳରେ ସାମିଲ କରାଯାଇଛି। ପ୍ରଥମ ଦିନିକିଆରେ କେଏଲ ରାହୁଲଙ୍କୁ ୱିକେଟ କିପର ଭାବରେ ସ୍ଥାନ ଦିଆଯିବାର ସମ୍ଭାବନା ଅଛି।